ସବସ୍କ୍ରାଇବ୍ କରନ୍ତୁ ଏମ୍ କେ ପୋଲ୍ଟ୍ରିର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଫାର୍ମିଂ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରିର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଟପିକ୍ରେ ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିବି, ସ୍ପେଶିଆଲି ନ୍ୟୁ ଫାର୍ମରମାନଙ୍କୁ। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଥମ୍ବନେଲ୍ରୁ ଜାଣିସାରିଥିବେ ଯେ ଆଜି କେଉଁ ବିଷୟ ଉପରେ ଆଲୋଚନା ହେବ। ଆପଣମାନେ ମୋ ଭଳି କିପରି ପ୍ରତି ମାସ 400 ଅସିଲ କୁକୁଡ଼ା ରଖି 40,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ, ସେସବୁ ବିବରଣୀ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିଛି। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆକି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ ଯିବା ଟପିକ୍ ଉପରକୁ। ଭିଡ଼ିଓରେ ଯେଉଁ ଆସିଲ କୁକୁଡ଼ା ଦେଖୁଛନ୍ତି, ଏହା ଅଲରେଡ଼ି ବିକ୍ରି ସରିସାରିଛି ଏବଂ ଇଏ ହେଉଛି ମୋର 70 ଦିନର ଏକ୍ସପେନ୍ସ ରିପୋର୍ଟ। କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ କରିଛି, ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ବିଲ୍ ଠାରୁ ଆରମ୍ଭ କରିକି ଲେବର କଷ୍ଟ ପର୍ଯ୍ୟନ୍ତ ସବୁ ଏଣ୍ଟ୍ରି କରିଛି, ଆପଣମାନେ ଦେଖିପାରୁଥିବେ। ଏହା 70 ଦିନରେ ପାଖାପାଖି 1 କିଲୋ ଆଭରେଜ୍ ବଡି ୱେଟ୍ ଆସିଥିଲା, ଯାହାକି ମାତ୍ର 3.5 କିଲୋ ପ୍ରତି ବାର୍ଡ଼ ହିସାବରେ ମୋର ଫିଡ୍ କଷ୍ଟ ଆସିଥିଲା। ବାକି ଆଜୋଲା, ଘାସ ଏବଂ କୋବି ପତ୍ର, ଏସବୁ ସାମଗ୍ରୀ ଫ୍ରି ଅଫ୍ କଷ୍ଟରେ ମୁଁ ଦେଇଥିଲି, ଯାହାଫଳରେ ମୋର ପ୍ରତି ବାର୍ଡ଼ ହିସାବରେ 100 ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ଆସିଥିଲା। ଆପଣ ମଧ୍ୟ ଏହାକୁ ଫଲୋ କରିପାରିବେ। ଆପଣ ଦାନାରେ ଖୁଦ ମିଶାଇ ଦାନା କଷ୍ଟଟିକୁ କମାଇ ପାରିବେ। କିନ୍ତୁ ବହୁତ ଫାର୍ମର ଦାନା ଖର୍ଚ୍ଚ କମାଇବା ଚକ୍କରରେ ଏତେ ମାତ୍ରାରେ ଖୁଦ ବଢ଼ାଇ ଦେଇଥାନ୍ତି ଯେ ତାଙ୍କର ଦିନକୁ ଯେତିକି ପ୍ରୋଟିନ୍, କ୍ୟାଲସିୟମ୍ ଏବଂ ମିନେରାଲ୍ ମିଳିବା କଥା, ତାହା ମିଳିପାରିନଥାଏ। ଯାହାଦ୍ୱାରା ସେମାନେ ଖୁମ୍ପାଖୁମ୍ପି ହୋଇ ପର ଝଡ଼ାଇ ଦେଇଥାନ୍ତି, ଯାହାଦ୍ୱାରା ଫାର୍ମର ଯେଉଁ ଏକ୍ସଟ୍ରା ଇନକମ୍ଟି ପାଇବା କଥା, ତାହା ପାଇପାରିନଥାଏ। କାରଣ ଯେଉଁ କାଉଣ୍ଟର ବାଲା କିମ୍ବା ଟ୍ରେଡର୍ସ ଏ ସମସ୍ତେ ଆସନ୍ତି, ସେମାନେ ତାଙ୍କୁ ଇମୋସନାଲ୍ ବ୍ଲାକମେଲିଂ କରନ୍ତି, ଯାହାଫଳରେ ଫାର୍ମର ହିଁ ଲସ୍ ହୋଇଥାଏ। ତେଣୁକରି ଜଣେ ପୁରୁଣା ଫାର୍ମର ହିସାବରେ ମୁଁ ସମସ୍ତ ଫାର୍ମରଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ କମ୍ପାନୀଠୁ ଆପଣ ଦାନା କିଣୁଛନ୍ତି, ତାହାର କମ୍ପୋଜିସନ୍ ବାବଦରେ ସମସ୍ତେ ଜାଣିବା ନିହାତି ଦରକାର। କାରଣ କମ୍ପୋଜିସନ୍କୁ ଧରିକି ହିଁ ଆପଣ ତାହିଁରେ ଖୁଦ, ମକା ଏବଂ ଗହମ ପରିମାଣ ମିଶାନ୍ତୁ, ଯାହାଫଳରେ ଆପଣ ଏଇ ଯେଉଁ ସମସ୍ୟାଟି ଆସିଥାଏ, ତାହାଠୁ ଆପଣ ବଞ୍ଚିତ ରହିବେ। ଆଉ ସବୁଠୁ ବିଶେଷ କଥା ହେଉଛି, ଯେହେତୁ ଏବେ ଖରାଦିନ ଆରମ୍ଭ ହୋଇଗଲାଣି, ତେଣୁକରି ଆପଣ ଦାନା 10ଟାରୁ 3ଟା ଯାଏଁ ଟେକି ଦିଅନ୍ତୁ। ତା ଜାଗାରେ ଆପଣ ଆଜୋଲା, ଘାସ, କୋବି ପତ୍ର ଇତ୍ୟାଦି ସବୁ ସାମଗ୍ରୀ ଦିଅନ୍ତୁ, ଯାହାଫଳରେ ସେମାନେ ଯେଉଁ ଷ୍ଟ୍ରୋକ୍ରେ ଯେଉଁ ମରିଥାନ୍ତି, ତାହା ମୃତ୍ୟୁହାର କମିଯାଇଥାଏ। ଆଉ ଯଦି ଆପଣ ଆଜୋଲା ଦେଇଥାନ୍ତି, ତାହେଲେ ସେମାନଙ୍କର କିଛି ଗ୍ରୋଥରେ ମଧ୍ୟ ଫରକ ପଡ଼ିବନି, କାରଣ ଆଜୋଲାରେ ଭରପୁର ପ୍ରୋଟିନ୍ ରହିଥାଏ। ଆଉ ଯେଉଁ ଫାର୍ମର ମାନେ ଆଜୋଲା ସମ୍ବନ୍ଧରେ ଆଦୌ କିଛି ଜାଣିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ମଧ୍ୟ ପଠାଇ ଦେଇଛି। ଆପଣ ସେଠିକି ଯାଇ ଆଜୋଲା ସମ୍ବନ୍ଧରେ କିଭଳି ଚାଷ କରାଯାଏ, କେଉଁଠି ପାଇପାରିବେ, ଏ ସମସ୍ତ ବିବରଣୀ ସେଇ ପାର୍ଟରେ ଅଛି। ତେଣୁକରି ଆପଣ ଆଜୋଲା ପାର୍ଟକୁ ଯାଇ ଫଲୋ କରନ୍ତୁ। ଆଶା କରୁଛି, ଏ ଭିଡ଼ିଓଟିରୁ ଆପଣଙ୍କୁ ବହୁତ ଗୁଡ଼ାଏ ଶିକ୍ଷଣୀୟ ତଥ୍ୟ ମିଳିଥିବ। ଆଉ ଏଇଭଳି ଶିକ୍ଷଣୀୟ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତିଟି ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଆଉ ଯଦି ଯାହାର ଯାହା ସମସ୍ୟା ଅଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିକି ଦିଅନ୍ତୁ। ଆପଣଙ୍କ ସମସ୍ତ ସଲ୍ୟୁସନ୍ ମୁଁ ବାହାର କରିକି ଦେବି। ଧନ୍ୟବାଦ, ଜୟ ହିନ୍ଦ।